ଆଉ ଗୋଟେ ଯୋଉ ଆସିକି ରୁହେ। ଓହୋ। ଦାଢି ରଖିଲା ଭଲ ଦେଖା ହଉନି। ଏଇ ଚମ୍ପାର ଭଲ ଦେଖା ହଉଛି ବା। ଶସ୍ୟା କହୁନ ଦାଢି ରଖିବ ଭଲ ଦେଖାଯିବ। ହଁ ତାଙ୍କର ଇଏ ଭଳିଆ ଚାଇନା ଭଳିଆ ଦାଢି। ତାଙ୍କର ବୁଦା ହଁ ହଁ ତାଙ୍କର ସେଇଭଳିଆ। ମୁଁ ତ ଆଗରୁ ଏତିକି ମୁଁ ତ ଆହୁରି ବଡ ବଡ ରଖେ ଏବେ ଏ ଅଟୋ ଫଟୋ ଚଲଉଛି ବୋଲି ସେ ଟିକେ ଗୋଟେ ରଖିଛି ନହେଲେ ଆହୁରି ସେଠି বাইରେ ଥିଲେ ବଡ ବଡ ରଖେ ଲମ୍ବା ଲମ୍ବା ଏତିକି ଲମ୍ବା। କା ମୁହଁକୁ? ହଁ। କି ସିଏ କାହିଁ ସବୁବେଳେ ହସୁଛନ୍ତି? ଯେତେବେଳେ କି ହସି ହସି ଯିଏ କାହିଁକି? ନାଇଁ ଏମିତି ତାଙ୍କେ ସବୁବେଳେ ହସୁଥିବେ। ସେ ମଦ ଖାଆନ୍ତୁ କି ଭଲରେ ଥାଆନ୍ତୁ କି ଯୁଆଡେ ଯାଆନ୍ତୁ ଖାଲି ହସୁଥିବେ। କାହିଁକି? ହଁ। ହଁ। ହଁ ନା ମୁଁ ତ କାହିଁ କେବେ ରାଗିବାର ଦେଖି ନାହିଁ। କଣ କରିବା ଆଉ ରନ୍ଧା ସଇଲାଣି। ଆମର ସବୁ କଣ କରୁଛନ୍ତି? କଣ? ଦି ଜଣ ଖାଇକି ଶୋଇ ପଡିବା ଆଁ? ଖାଇଲା ଟାଇମ ରେ ହଉଛି ଫୋନ ଆଇଲା ପଳେଇନି ଯାଇ ଛାଡିକି ଆସିନି। ଏଇଠି ଖାଇଦେନି। ହଁ। କିଏ ଚମ୍ପା କହୁଥିଲା ନା? ହୁଁ। କାଲି ଯାଇଥିଲା ହଉଛି ପାଣ୍ଡବେରା ବୁଲିକି ଆସିଛି। ଫାଲତୁ ଜିନିଷ ସବୁ କିଣିକି ଆଣେ ତୁ ଖାଇଦବୁ ସେଇ ଜିନିଷ ଫାଲତୁ ଜିନିଷ ସବୁ କିଣିକି ଆଣିବା ରହିବ ନା। ଆଁ? ସେଇ ସବୁ କଣ ଗୋଟେ ଏଡିକି ଟିକେ ଟକିଆଟେ ଆଉ ହଉଛି ଡବା ଇଏ ସିଏ ମାନେ ବେକାର ସବୁ ସେଟା କେତେ ରହିବ ନା ସେଟା। ଖାଲିଟାରେ ପଇସା ହଉଛି ଆଇଲା କତର ଖାଲି ଇଏ ପଇସା ସିଏ ଇଆଡେ ସିଆଡେ ସବୁ ପଇସା ହଉଛି। ତୁ ପଠେଇଦେମି ସେ ସେଇଠି ପଳଉ ମୋର ପଠେଇଦେମି ସେଇଠି ରହୁ ମୋର ଏଠି କିଛି ପଇସା ଖର୍ଚ୍ଚ ହବନି। ହୁଁ। ହଁ। କେବେ ଝିଅ କେବେ ଜନ୍ମ ହେଇଥିଲା? ମାର୍ଚ୍ଚ 21 ହୋଲି କେତେ ତାରିଖ? 8 ତାରିଖ ମାନେ 21 ତାରିଖ ମଧ୍ୟ ଥିବ ନା? ହଁ ଥିବ ଆଉ। 14 ତାରିଖ ହୋଲି। ଆଉ ତ ମାର୍ଚ୍ଚ 1 ତାରିଖ ଆସିବ ବା 1 ତାରିଖ ଜନ୍ମଦିନ ମାନେ 1 ତାରିଖ ଆସିବ ଆଉ। ହଁ। ଜନ୍ମଦିନ କିଏ ମନେ ରଖୁଛି ନା। ନା ସେଟା ମା ମାନେ ମନେ ରଖିବେ ଆମେ ମନେ ରଖିବୁନି। ଭାଇ ତମକୁ ବେଶୀ ଭଲ ପାଉଛନ୍ତି ଆଉ। ଆମେ ଆଉ ବେଶୀ ଆମକୁ ଆଉ କେହି ଭଲ ପାଉନାହାନ୍ତି।
ନା ସିଏ ଆଉ ଭଲ ପାଉନି ଆ। ନା ପଚାରିବ ସିଏ ଆଉ ଭଲ ପାଉନି। ସିଏ ଆଉ ଭଲ ପାଉନି ଆଉ। ଆଉ ଟିକିଏ କଥା ଝଗଡା କରୁଛି ଭଲ। ଏଟା କଣ? ଓହୋ ଗୋଲାପ ପ୍ଲାଷ୍ଟିକ ର। ହୁଁ ହୁଁ। ହଁ। ଏଟା କୋଉଠୁ ଆଣିଲ ଏଇ ଯୋଉ ଗୋଲାପ ଫୁଲ କୋଉଠୁ ଆଣିଲ ଏଟା ଏଇ ଯୋଉ ତମର ଏଇଠି ପଡିଥିଲା? ଓହୋ। ଆରେ ଏଥର ତ କାଇଁ ତ କିଛି ହେଲାନି ଯାତ୍ରା ମାତ୍ରା ତମ ଗାଁ ଯୋଉ ଗାଁରେ ହୁଏ ଯୋଉ। ସିଏ ତ ଟିକରସନ ଯାତ୍ରା ଖୋଲା ଯାତ୍ରା ଯୋଉ ହୁଏ। ଖୋଲା ଯାତ୍ରା ହୁଏ ତାପରେ ହଉଛି ମେଲୁଡି ହୁଏ। ମେଲୁଡି ଯୋଉ ଆମେ ଯୋଉ ଯାଇଥିଲୁ ଦେଖିତେ ଯୋଉ ଆସିଥିଲା ଯୋଉ ଯୋଉ ଇଏଟା ଯୋଉ ଭଜନ ଗାଏ ଯିଏ ସୌରଭ ଭାରଦ୍ୱାଜ। କେଉଟ ପୂଜାକୁ ନା କେବେ କେଉଟ ପୂଜା କି? ଏପ୍ରିଲ। ଓହୋ ଆମେ ଯୋଉ ଯାଇଥିଲୁ ଏପ୍ରିଲ ମାସ ଯାଇଥିଲୁ। ହଁ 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 ହଁ। ଗୋଟେ ବର୍ଷ ହେଇଯିବ ଆଉ ଗାଁରେ ରହିବାର। ଆମର ବାହାର ହେଇଛି କାହିଁ ମନେ ରହିବ। ଆମର ଉଠା ପାଟି ଆମର ଉଠା ପାଟି। ବାହାଘର କାଇଁ ଆଜି ପର୍ଯ୍ୟନ୍ତ ହେଇନାହିଁ। ନା କୋଉଠି ଆମେ ତ ବାହା ହେଇନା ଆଉ ହବ କୋଉଠି। ସେଟା ଆଉ ମାନେ ବାହାଘର କଥା ପଚାରିଲା ଆମର ବାହାଘର ହେଇନାହିଁ ବା। ତମର କୋଉଠି ହେଇଛି? ସିଏ ସିନ୍ଦୁର ଦେଇଯାଇଥିବେ ତମେ ସିନ୍ଦୁର ଦେଇଯାଇଥିବ ଆଉ। ଗୋଟେ ଦିନ ଗୋଟେ ଦିନରେ ଯୋଉଠି ହେଇଥିବ ଆଉ ଆଁ। ଓହୋ ହଁ ନା ତମ ଯାର ତ ହେଇଛି ଆମର ହେଇନାହିଁ ଆଉ। ଆଁ। ତମର ଯାଇଥିଲ କରତେ ରାଗିକି ପଳେଇ ଆଇଲ। ତମେ ଯାଇଥିଲ କରତେ ରାଗିକି ପଳେଇ ଆଇଲେ ସବୁ। ଆଉ ମତେ କହିବ ସିଏ ତାଙ୍କ ଚପାକୁ ଆଣିତେ ଯାଇଥିଲେ ନା ଶାଢୀ ମାଡି ଯୋଉ ନେଇକି ଯାଇଥିଲେ କୋଉଥିପାଇଁ ଯାଇଥିଲେ? ଶାଢୀ ନେଇକି ଯାଇଥିଲେ ନା ଝୁଲାଟାର ନା କଣ ନେଇକି ଯାଇଥିଲେ ଏଟାର? ଆଉ ଝୁଲାଟା ଧରିକି ଯାଇଥିଲେ। ହଁ। ସେ ତ ଗୋଟେ ଚମ୍ପା କଲେ ଏକାଥରେ ଖୁସିକି ପଳେଇ ଆଇଲା ଆଉ ବସିଲେନି ଏଠି ଆଉ। ହଁ। ଓହୋ ପଇସା ନେଇଥିଲେ ନା ତମେ ଯୋଉ ରହିଲ ପଇସା ନେଲେ ନା? ଏଇ ନାନା ହେଙ୍କା। ଆମର ପଇସା ସବୁ ନେଇଛନ୍ତି। ଆମେ ଯୋଉଠି ଯୋଉଠି ଥିଲୁ ସବୁ ପଇସା ନେଇଛନ୍ତି। ଏ ମୋ ନିଜ ବନ୍ଧୁବାନ୍ଧବର ରହିଯିବା ପଇସା ନେଇଛନ୍ତି 5-6 ଦିନ ରହିଛି 3,000 ନେଲେ। ମୁଁ କହିଲି ହଉ ଭାଇ ନେଇଯାଅ ଏଟା ସବୁ ଆଗକୁ କାମକୁ ଆସିବ। ମୋ ଭଉଣୀ ତ ନେଇନାହିଁ ସେ କିନ୍ତୁ କହିଦେଲା ତମେ ପା ଆସିକି ଏଠି ରହିଥିଲ। ଭଉଣୀ କଣ ନା ଭିଣେଇ ଗଲା କହିଲା ତମେ ପା ଆସିକି ଲୁଚିଥିଲ ଏଇଠି। ମୁଁ କହିଲି ହଉ ରହିଥିନେ ବୋଲି କହିଲ ଆଉ। ସବୁ ମାନେ ନିଜ ନିଜ ଇଏ ଦେଖ ସବୁ ନିଜ ନିଜ ଇଏ ମତେ ଦେଖେଇ ଦେଇଛନ୍ତି ତାଙ୍କ ରୂପ।
ହଁ ଆମର ରାତି ଅଧରେ ଖୋଲିଦେଲେ ସବୁ। ରାତି ଅଧରେ ଖୋଲିଦେଲେ। ମାନେ ହଉ ଲାଷ୍ଟ ମୁଁ ମାନେ କାର୍ଡ ହେଇଯିବ ଯାଇକି ହୋଟେଲରେ ରହିବି। ହୋଟେଲରେ ଯାଇକି ରହିବି। କଣ? ହଁ ହଁ ଆଉ କେତେ ଥର ହେଲା ସେକୁ 50 ଥର ହେଇଯାଇଥିବ ଆଉ। ଯୋଉଦିନ ହେଇଥିଲା ସେଇଦିନ ଗୋଟା ଗୋଟା ନାଗିଥିବ ଆଉ। ନା ଆଉ କେତେ 10 ଦିନ ପରେ। ହଁ କେମିତି ରହୁଥିଲ? ଓହୋ। ଆଉ କଣ ସବୁ ତରକାରୀ ହେଇଛି? ଅଣ୍ଡା। ଲିଲି ଭାଉଜ କୁଆଡେ ଗଲେ? ସେ ଏଇନା ସେବା କରୁଥିବେ ଆଉ ରତି ଭାଇଙ୍କର। ଗାଟା ଆଣିଲ ନା ସଜେଇତେ? ଗାଟା ଆଣିଥିଲ ନା ସଜେଇତେ? ଭାଙ୍ଗି ଯାଇଥିଲା ଯୋଉଟା ହଁ। ଓହୋ। ହଁ ନା। ଯଦି ଇଏ କୁହନ୍ତି ଡାକ୍ତର ମାକ୍ତର ସବୁ ଡକ୍ୟୁମେଣ୍ଟ ନେଇକି ଆସେ। ଇନ୍ସୁରାନ୍ସ ଯଦି ଥିବ ରତି ଯଦି ଫାଷ୍ଟ ଇନ୍ସୁରାନ୍ସ କଣ ଗୋଟେ ଇନ୍ସୁରାନ୍ସ କରିଥିବ ଯାହାର ଇଞ୍ଜୁରି ହେଇଛି ତାକୁ ବି ପଇସା ମିଳିବ। ରତି ଭାଇର ନା ଡିଏଲ ନଥାଉ। ଗାଡିର ଫାଷ୍ଟ ଇନ୍ସୁରାନ୍ସ କରିଥିଲ ନା ସେକେଣ୍ଡ ଇନ୍ସୁରାନ୍ସ? ନା ଫାଷ୍ଟ ଇନ୍ସୁରାନ୍ସ କରିଥିନେ ଗାଡିରେ ଯିଏ ଚଲଉଥିଲା ତାର ଯଦି କିଛି ଇଞ୍ଜୁଡି ମିଞ୍ଜୁଡି ହେଇଥିବ ନା ତାକୁ ପଇସା ମିଳିବ। ତା ନାଁରେ କିଛି ଥିବନି ଇଏ ଥିବନି ଆଉ କଣ ଫାଷ୍ଟ ଇନ୍ସୁରାନ୍ସ କରିଥିବେନି। ତାର ଅଣ୍ଡା ଖାଇଦେଇ ଶୋଇ ପଡିବା ଆଉ। ଅଣ୍ଡା ରାତିରେ ଗରମ ହେଇକି ଥିବ ସିଏ ଆସିକି ଭଣ୍ଡା ଖୋଲିବେ ଆଉ। କି? ହଁ ତମର ତ ହେଇଛି ଆଉ କି ପ୍ରୋବ୍ଲେମ ହବ। ବହୁତ ଅଢେଇ ମାସ ନା 1.5 ମାସ ଚାଲିଲାଣି। କି? ହଁ ବୟସ କଣ ଗଡି ଯାଉଛି ନା? ଜମାରୁ 20 କଣ 22 ନା 23 ଚାଲିଲା ଆଉ। ହୁଁ 23 ହଉ 35 ହେଇଯାଉ। ହଁ। ମୋ ଶାଶୁ ଆଙ୍କେ ଖାଇକି ଶୋଇ ସାରିଲେଣି ନା କଣ? ଆଉ ତମଠି ଭୋଜନ? ହୁଁ ହୁଁ।
ହଁ। ହୁଁ। କୋଉଠି ପାହାଡକୁ? ହୁଁ। ହୁଁ ତମେ ଏଠିକି ଆସିଥାନ୍ତ ପାଣ୍ଡବେରା ଆସିବ ଦେଖିବ କେତେ ଉପରକୁ ଚଢିଥାନ୍ତ ପାହାଡ। ଆଁ ହନୁମାନ ନୂଆ କରିଛନ୍ତି। ହୁଁ ଦେଖିଛି ବେଙ୍ଗାଲୋର ରେ ସେଇରକମ କରିଛନ୍ତି ଆଉ ବେଙ୍ଗାଲୋର ର ବହୁତ ବଡ। ସେଟା ଭୀମକୁଣ୍ଡ କେବେ ଯାଇଛ ନା ଭୀମକୁଣ୍ଡ ଦେଖିବ ଭୀମ ବି ଗୋଟେ ଭୀମଙ୍କର ମୂର୍ତ୍ତି ହେଇଛି ପୁରା ଦି ତିନି ମାନେ ତାଳେ ଦି ତାଳେ ଉଞ୍ଚାର। ଆଉ ଶଶୀ କୁଆଡେ କୁଆଡେ ବୁଲେଇକି ନେଇଥିବେ ତମକୁ? ଆଉ ସ୍ପ୍ଲେଣ୍ଡର ପ୍ଲସ ଧରିକି ଏଇନା ତ ଚଲଉଥିବେ ଆଉ। ଆଉ ନାଜ କରନ୍ତି। ଚମ୍ପାକୁ କୁଆଡେ କୁଆଡେ ବୁଲେଇଛି ମୁଁ ସେଇ ମାସକ ଭିତରେ। ମୁଁ ସକାଳୁ ବାହାରିଛି ମୁଁ ଆସିଲା 9ଟା 10ଟା ହେଇଯିବ। ଖାଇଦବ ଶୋଇପଡିବି। ବାଇକିର। ଆଁ ଖାଇଦେଇ ଗୁଡି ଗାଡି ହେଇକି ଶୋଇ ପଡୁ ତ ଏଇତ ଥଣ୍ଡା ଦିନ ନା କଣ ଯେ ଥିଲା ନା ନା ତ ଥଣ୍ଡା ପଡିଥିଲାନି। ଟିକେ ଟିକେ ମାନେ ଥଣ୍ଡା ଲାଗୁଥିଲା ହଁ ସେପ୍ଟେମ୍ବର ମାସ ବା। ମାନେ ଏତେ ଗରମ ଥିଲାନି ବର୍ଷା ଟିକେ ଟିକେ ହଉଥିଲା। ହଁ ନା ମୋ ମୁହଁରେ ସବୁ ବାହାରି ପଇଲା ସବୁ। ଖରାରେ ମୁଁ କାଇଁ ବୁଲେନି ଖରାରେ ବୁଲି ବୁଲି ସବୁ ଏଇଟା ସବୁ କିଛି ଥିଲାନି ମଲାନୀ ଗଲା ତମ ମୁହଁର ଛତୁ ଫୁଟି ଯାଇଛି ତାକୁ ବାହାହେଇଛୁ ନାଲ ମଲାନୀର କହିଲା ଦେଇକି ଚମ୍ପା କହିଲା ଯାଉ ଆଉ କିଛି ଦିନ ଦେଖିବୁ ଏ ଖରାରେ ବୁଲୁଥିଲେ। ହଁ ହଁ ନା କାଟି ଦେଇଥିଲି ଦାଢି ସେଇ ଦାଢି କାଟି ଦେଇଥିଲି ବା। ସେତେବେଳେ ତ ମୁଁ ଦାଢି ରଖିଥିଲିନି ରଖିଥିନି ରଖିଥିନି ତାପରେ ଯୋଉ ଇଏ କାଟିଦେନି ବାୟରୁ ଯେମିତି ମାନେ କାଟିଦେନି। ସବୁ ବ୍ରଣ ହେଇଯାଇଥିଲା ନା। ବ୍ରଣ ମୋର କେବେ ଉଠେନି କିନ୍ତୁ ସେଇ ମାସଟାର ବ୍ରଣ ଏତେ ବାହାରିଲା କଣ ପାଇଁ କେଜାଣି। ଗରମରେ ସବୁ ବାହାରି ପଇଲା ଆଉ ବ୍ରଣ ନୁହେଁ ଗରମ ବାହାରି ପଇଲା। ମୋର କେବେ ହଉଛି ବ୍ରଣ ବାହାରି ନାହିଁ ଛୁଆଟି ବେଳୁ କଣ ଏବେ କଣ। ନା ବଥ ନା ଥରେ ଏଇ ବାଳମୂଳିଆ ବାହାରିଥିଲା ଆଣ୍ଠୁର। ସେ ବାହାରିଥାନ୍ତା ନା ମୁଁ ଶଳା ମୋର ଟିକିଏ ଯାହା ହବ ଶଳା ମୁଁ ଉଖୁଡେଇ ଦେମି ସେଇଟା କୂପ କରିଗଲା ପୁରା ମାନେ ଆଉ ହଁ ସେ 15 ଦିନ ଯାକ ମଞ୍ଜି ଦିଟା ବାହାରିଲା। ନା ମୋର ବାଳ ଭଳିଆ ବାହାରିଛି। ବଥ ମାନେ ଛୁଆଟେ କଣ ବାର୍ସା ନା କଣ ହେଟା କୁହନ୍ତି ବାହାରିଥିଲା। ହୁଁ ଏଇ ସବୁ ବାହାରେ ଏଇ ଯୋଉ ଜଙ୍ଘର ସେ ଯୋଉ କଷ୍ଟ। ପାଚିଯାଏ। ନା ସେ ମଜା କୁଆଡେ ଗଲା ଆଉ କଣ କରିବା ଆଉ ସେ ମଜା ଆଉ ନାହିଁ। ହୁଁ। ହେଦିନ ବା ଆମ ଝିଅ ଯୋଉ ଇଏ କଣତି ତାର ଏପଟେ ଡୋର ଟା ଦିଆ ହେଇଥିଲା ଏପଟେ ଦିଟା ଖୋଲା ହେଇଥିଲା ଛୁଆଟା ଆଣିକି ଛାଡିଦେଲା ତାର ଆସିକି ଏଇ ମୁଡିଲା ମୁଡି ଦେଇକି ଟିକେ ମତେ ଦିଆଥିଲା ବାହାରିଗଲା କବାଟ ଉଳିଛି ଆଁ ହଉଛି ନହେଲେ ନ ଉଳିଥାନ୍ତା ମୁହଁ ମାଡି ପଡିଥାନ୍ତା। ହାତରେ ଯାଉ ଏଇ ହାତକୁ ଦେଇଦେଇକି ଉଳିକି କେଁ କେଁ ହଉଛି ମୁଁ କହିଲି କେଁ କେଁ କାଇଁ ହଉଛି ଦେଖିଲା ଉଳିକି ଅଛି ଆଉ। ପଡିଥିନେ ପଥର ଯାଇକି ମୁହଁ ମାଡି ପଡିଥାନ୍ତା କଣ୍ଟାର।
ଯେ ତମ ଆଙ୍ଗୁଳି ଭାଙ୍ଗି ଯାଇଥିଲା ନା କଣ? ହଁ ହଁ ହୁଁ ହଁ ହୁଁ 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 କଚାଡି ହାତ ଭାଙ୍ଗିଗଲା। ଓହୋ ଓହୋ ଆମର ଛୁଆ ଠୁଳୁ କିଛି ହେଇଥିଲାନି ଥରେ ବାଇକ ରେ ଥରେ ହଉଛି ପଡିଥିନି ସେଇଟାର ଭାଙ୍ଗି ନାହିଁ କିଛି ହେଇନା ଛିଡି ମିଡି ଯାଇଥିଲା ମୋ ଜୀବନ ପ୍ରଥମ ଥର ସେ ଦେଖିନି ବାଇକ ମୁଁ ଲୋକଙ୍କର ଦେଖେ କିନ୍ତୁ ମୁଁ ଛିଡି ମିଡି ଯାଇଥିଲା ଏଇଟା ସବୁ ଗୋଡ ଗୋଡ ଛିଡି ମିଡି ଯାଇଥିଲା କମର ଟା ମାଡ ଯାଇଥିଲା ସେଇ ଦରଜରେ ଅଛି ଆଜି ମୋର। 80 ସ୍ପିଡ ଚଲାଉଥିଲି ଯାହା ଭଗବାନ ଦ୍ୱାରା କିଛି ହେଲାନି ମୋର। ନା ସେଇଦିନ କାର ମୁଁ ଆଉ ଗାଡି ସ୍ପିଡ ଚଲଉନି। ସିଏ ତାର ନଚ ନଚ ହେଇକି ଚଲଉଥିବେ ଆଉ ମୁଁ ବା ଯାଏ ଯୋଉ ତାଙ୍କ ସହିତ ମତେ ଡର ମାଡେ ନଚ ନଚ ଖାଲ ମାଲା କିଛି ମାନିଏନି ଦପ ଦପ ହେଇକି ଗାଡି ହଁ ଓହୋ ହଁ ସ୍ପ୍ଲେଣ୍ଡର ପ୍ଲସ୍ ଟାର ହୁଁ ଓହୋ ହଁ ମୋ ସହିତ ଥରେ ବସିକି ଯାଉନ ମୋ ସହିତ ଥରେ ବସିକି ଯାଉନ ଲିଲି ଭାଉଜ ବସିଛନ୍ତି। କାଇଁ ଏଟା ଅଟୋରେ ବସିକି ଆସିଥିଲା ନା ଆଉ। ନା ନା କୋଉ ଦିନ ବସେଇକି ଆଣିଥିଲି ତମକୁ କୁହନି। ହଁ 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 ମନେ ପଇଲା। ସେଇ ଯୋଉ ସୁଦର୍ଶନ ଭାଇ ତାଙ୍କ ଇଏକୁ ହଁ ଏ ସୁଦର୍ଶନ ଭାଇ ଗାଡି ନେଇକି ଆସିଥିଲି ନା। ହଁ ତାଙ୍କ ଗାଡି ଟା ବନ୍ଦ ହେଇଯାଉଥିଲା ବେଳେ। ଆଉ ହଉ କହ ଅମିତ ପଳେଇଲେଣି ଅଟୋ ବାଲା ଟା ସବୁ। ହଁ ଏବେ ପଳେଇବା ଆଉ ମୁଁ ଯାଇ ସାରନ୍ତିନି କଥା ହଉଛି ତମ ସହିତ ବୋଲି ବସିଛି। ହଉ ହଉ ହଉ।